ଦେଇଛି ସେମିତି କିଛି ଆସିନି ଖବର। ଏକ ଘଣ୍ଟା ଆଧ ଘଣ୍ଟା ହେଉଛି ନା କ'ଣ? ଆଜ୍ଞା ପ୍ରେସର ପଡ଼ୁଛି କ'ଣ ଏଇଟା କରେ? ଆଜ୍ଞା ଦେଖୁଛି ମୁଁ ସାଙ୍ଗ ସହିତ କଥା ହେଉଛି, ଆମ ସାଙ୍ଗ ଯେଉଁ ଅଛି ତାଙ୍କ ସହିତ କଥା ହେବେ ନା ଡିସେମ୍ବର ଆରେ ତ କେହି ନଥିଲେ ମୁଁ ସେଠାକୁ ରିଟର୍ଣ୍ଣ କରିଥିଲି। ଆମ ଉପରେ ଏକ ଅଫିସର ଅଛନ୍ତି, ଆରେ ଅଛନ୍ତି ଅଫିସର ଅଛନ୍ତି, କିନ୍ତୁ ମୋତେ ବିନା ଦେଶରେ କାଲି ମାଡ଼ ହୋଇଗଲେ ନା ରାଗ ଯେଉଁ ସର୍କଲ ଅରବିନ୍ଦ ସର୍କଲ ଲୋକ ନାହାନ୍ତି, ଆମର ମୁଁ ଯେଉଁ ସର୍କଲରେ ଅଛି ଅରବିନ୍ଦ ସର୍କଲ ନାହାନ୍ତି, କିନ୍ତୁ ଅଲଗା ସର୍କଲ ଲୋକମାନେ ରାଗରେ ବାଡ଼ି ପକାଇଲେ ଏମଏଲଏ ଥିଲେ ସେ ସାଙ୍ଗରେ ଥିଲେ ଭଙ୍ଗାମୁଣ୍ଡ କଲେ ତାଙ୍କର କ'ଣ ଏମିତି ବୁଝିବେ ବୁଝାବୁଝି।